କଳା କଳା ଜିନିଷ ଗୁଡ଼ିକ ଅଛି। ଇଏ ହେଲା ସବୁ ଡାଇଭର୍ଡ଼। ଇଏ କେତେ ପ୍ରକାର ଡାଇଭର୍ଡ଼ ଅଛି? ଇଏ ହେଲା ତା ଭିତରୁ ଜମା ଗୋଟିଏ ପ୍ରକାର ଡାଇଭର୍ଡ଼। ଡାଇଭର୍ଡ଼ରେ ଦୁଇଟା ମାନେ ଦୁଇଟା ପଏଣ୍ଟ ଥାଏ, ମାନେ ଦୁଇଟା ପଏଣ୍ଟ ସାଇଡ଼ରେ ଥାଏ। ଏଥିରେ ଗୋଟିଏ ସିଲଭର୍ ପଟି ଲାଇନ୍ ଯେଉଁଟା ରହିଲା ସିଏ ହେଲା ମାଇନସ୍, ଇଏ ଯେଉଁ କଳା ପଟି ଲାଇନ୍ ଯେଉଁଟା ରହିଲା ସିଏ ହେଲା ପ୍ଲସ୍। ମାନେ ଇଏ ଗୋଟେ ମାନେ ଏସିକୁ ଏଥିରେ ବ୍ରିଜ୍ ରେକ୍ଟିଫାୟର୍ ବନାଯାଏ। ଭଲ ଭାବରେ ଦେଖେଇ ଦେବା ପାଇଁ ଚାହିଁବି। ଏ ଯେଉଁ ବ୍ରିଜ୍ ରେକ୍ଟିଫାୟର୍ ବନାଇବା ପାଇଁ ଫାଷ୍ଟ ଏଇ ଯେଉଁ ଡାଇଭର୍ଡ଼ର ସିଲଭର୍ ପଟି ଲାଇନ୍କୁ ଏଇଭଳି ଭାବରେ ଜଏଣ୍ଟ କରାଯାଏ। ତା'ପରେ ଏଇ ଯେଉଁ ଡାଇଭର୍ଡ଼ ଆଉ ଦୁଇଟା ଡାଇଭର୍ଡ଼କୁ ଚାରିଟା ଡାଇଭର୍ଡ଼ ନେଇ ବ୍ରିଜ୍ ରେକ୍ଟିଫାୟର୍ ତିଆରି ହୁଏ ନା, ଆଉ ଦୁଇଟା ଡାଇଭର୍ଡ଼ ନେଇ ତା'ର ମାନେ ବ୍ଲାକ୍ କଲର୍ର ପଟି ଲାଇନ୍କୁ ଏଇଭଳି ଭାବରେ ଜଏଣ୍ଟ କରାଯାଏ। ଜଏଣ୍ଟ କରିବା ଫଳରେ ତାର ଏପଟ ସାଇଡ଼୍ରେ ଯେଉଁ ପଏଣ୍ଟ ଦୁଇଟା ରହିଲା ଏହାକୁ ଏଇଭଳି ଭାବରେ ଜଏଣ୍ଟ କରାଯାଏ। ଗୋଟେ କଳା ପଟି ଲାଇନ୍, ଗୋଟେ ହେଲା ଗୋଟେ ବ୍ରିଜ୍ ରେକ୍ଟିଫାୟର୍। ଏଥିରେ ସିଲଭର୍ ପଟି ଲାଇନ୍ ଯେତିକି ଯେଉଁ ଦୁଇଟା ରହିଲା ସିଏ ହେଲା ତା'ର ପ୍ଲସ୍ ପଏଣ୍ଟ। ଏ ଯେଉଁ ଦୁଇଟା ବ୍ଲାକ୍ ପଟ ଲାଇନ୍ ରହିଲା ସିଏ ହେଲା ମାଇନସ୍ ପଏଣ୍ଟ। ଏପଟ ସାଇଡ଼୍ରେ ସିଲଭର୍ ଆଉ ବ୍ଲାକ୍ ପଟ ସାଇଡ଼୍ ରହିଲା ସିଏ ହେଲା ତା'ର ଏସି ପଏଣ୍ଟ। ଏପଟ ସାଇଡ଼୍ରେ ମଧ୍ୟ ସେଇଭଳି ଭାବରେ ୟାକୁ ଏସିକୁ ଡିସି ବନାଇବା ପାଇଁକା ବ୍ରିଜ୍ ରେକ୍ଟିଫାୟର୍ ତିଆରି କରାଯାଏ। ମାନେ ଘରକୁ ଧର 220 ଭୋଲ୍ଟ ଆସୁଛି ନା, ସେଥିରୁ ମାନେ ସେଥିରେ ଡିସି ବନାଇବା ପାଇଁ ୟାକୁ ତିଆରି ମାନେ ବ୍ରିଜ୍ ରେକ୍ଟିଫାୟର୍ ଲଗାଯାଏ। ଇଏ ହେଲା 400 ଭୋଲ୍ଟର 4.7 ମାଇକ୍ରୋଫ୍ୟାରେଡ଼୍ର କାପାସିଟର ଏଥିରେ ଲାଗିଛି। କାପାସିଟରରେ ଯେଉଁ ଧଳା ପଟି ଲାଇନ୍ ଯେଉଁଟା ରହିଲା ସିଏ ହେଲା ମାଇନସ୍। ଏଇ ଯେଉଁ ସାଇଡ଼୍ରେ ଧଳା ପଟି ଲାଇନ୍ର ପିନ୍ ବାହାରିଛି ନା, ଏଇଟା ହେଲା ମାଇନସ୍ ପଏଣ୍ଟ। ସେଥିପାଇଁ ଇଏ ବ୍ଲାକ୍ ପଟ ସାଇଡ଼୍ରେ ଲାଗିଛି। ଇଏ ହେଲେ ଯେଉଁ ଏପଟ ସାଇଡ଼୍ରେ ଯେଉଁ ପଏଣ୍ଟଟା ରହିଲା ସିଏ ହେଲା ପ୍ଲସ୍। ମୁଁ କହୁଥିଲି ଯେ ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍। ଏଥିରେ ଆକୁ ଚେକ୍ କରିବା ପାଇଁ ଫାଷ୍ଟ ଧର ଡାଇଭର୍ଟ ଖରାପ ଅଛି କି ଠିକ୍ ଅଛି, ଆକୁ ଚେକ୍ କରିବା ପାଇଁ ଫାଷ୍ଟ ମଲ୍ଟିମିଟର ଦରକାର। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏ ଟେଷ୍ଟିଂ ମେସିନ୍ ନେଉଛି। ଫାଷ୍ଟ ଗୋଟେ ଡାଇଭର୍ଟକୁ ନେବା। ଇଏ ହେଲା ଡାଇଭର୍ଟ। ଡାଇଭର୍ଟ ଭଲ ଭାବରେ ଦେଖେଇ ଦେବା ପାଇଁ ଚାହିଁବି। ଇଏ ହେଲା ଡାଇଭର୍ଟ। ଏଥିରେ ଦୁଇଟା ମାନେ ଗୋଟେ ଧଳା ପଟି ଲାଇନ୍, ଗୋଟେ ସିଲଭର୍ ଲାଇନ୍, ମାନେ ଗୋଟେ ବ୍ଲାକ୍ ପଟ ଲାଇନ୍ ଅଛି। ଏଥିରେ ମୁଁ ଲଗେଇଲି, ଏଲ୍ ଇ ଡ଼ି ଜଳୁଛି, ମାନେ ଗୋଟେ ସାଇଡ଼୍ରୁ ଜଳିବ, ଗୋଟେ ସାଇଡ଼୍ରୁ ଜଳିବନି। ଏଇଭଳି ଭାବରେ ପୁଣି ତାକୁ ଓଲ୍ଟେଇ ଲଗେଇଲି, ଏପଟ ସାଇଡ଼୍ରେ ଜଳୁନି। ଏ ମାନେ ଇଏ ଠିକ୍ ଅଛି ଡାଇଭର୍ଟ। ଯଦି ଧର ଡାଇଭର୍ଟ ମାନେ ଖରାପ ହୋଇଯାଇଥିବ, ଇଏ ଦୁଇପଟ ସାଇଡ଼୍ରୁ ଲାଇଟ୍ ଜଳିବ। ଏଭଳି ଭାବରେ କଲେ ମଧ୍ୟ ଲାଇଟ୍ ଜଳିବ, ଏପଟ ସାଇଡ଼୍ରେ ମଧ୍ୟ କଲେ ଲାଇଟ୍ ଜଳିବ। ଇଏ କିନ୍ତୁ ଜଳୁନି କାରଣ ଇଏ ଠିକ୍ ଅଛି ବୋଲି। ଆଉ ଗୋଟେ କଥା ଭଲ ଭାବରେ ଦେଖେଇଦେବା ପାଇଁ ଚାହିଁବି, ଏ ଯେଉଁ ଡାଇଭର୍ଟ ଇଏ କେବଳ ମାନେ ଏ ଧର କଳା ପଟି ଲାଇନ୍ରୁ କଳାରୁ ଧଳା ସାଇଡ଼୍କୁ କରେଣ୍ଟ ପାସ୍ କରାଏ, ମାନେ ଧଳାରୁ ଆଉ କଳା ସାଇଡ଼୍କୁ ଯାଏନି। ଆକୁ ଭଲ ଭାବରେ ଦେଖେଇ ଦେବା ପାଇଁ ଚାହିଁବି। ଇଏ ଧର ଗୋଟିଏ ହେଲା ବ୍ୟାଟେରୀ ପଏଣ୍ଟ, ଇଏ ହେଲା ତା'ର ପ୍ଲସ୍, ଇଏ ହେଲା ତା ମାଇନସ୍। ପ୍ଲସ୍ ପଏଣ୍ଟରେ ମୁଁ ଏ ତାରଟିକୁ ଡ୍ରାଇଭର୍ ସହିତ ସୋଲ୍ଡିଂ କରି ନେଉଛି। ଏଥିରେ ଆକୁ ମୁଁ ସୋଲ୍ଡିଂ କରିନେଇଛି, ବ୍ୟାଟେରୀରୁ ଆସୁଥିବା ପ୍ଲସ୍ ସହିତ ଡାଇଭର୍ଟର ପ୍ଲସ୍କୁ ସୋଲ୍ଡିଂ କରିନେଇଛି। ତା'ପରେ ଏଲ୍ ଇ ଡ଼ି ନେବା। ହେଲା ଏଲ୍ ଇ ଡ଼ି ବାସ୍ ଟେଷ୍ଟିଂ କରି ଦେଖେଇ ଦେବା ପାଇଁ ଚାହିଁବି। ଏଲ୍ ଇ ଡ଼ିରେ ପ୍ଲସ୍ ସହିତ ପ୍ଲସ୍କୁ, ବ୍ୟାଟେରୀରେ ପ୍ଲସ୍ ସହିତ ପ୍ଲସ୍କୁ, ଏଲ୍ ଇ ଡ଼ିରେ ମାଇନସ୍ ସହିତ ମାଇନସ୍କୁ ଜଏଣ୍ଟ କରିନେଲି। ଏ ବର୍ତ୍ତମାନ ଏଲ୍ ଇ ଡ଼ି ଜଳୁଛି। ଯଦି ଧର ମୁଁ ଏପଟ ସାଇଡ଼୍ରେ ଲଗେଇଲି, ଏପଟ ସାଇଡ଼୍ରେ ଲଗେଇଲେ ମଧ୍ୟ ବି ଏଲ୍ ଇ ଡ଼ି ଜଳିବ। ଜୋର ଜଳିଲା କାରଣ ଡାଇଭର୍ଟ ମାନେ ଭୋଲ୍ଟେଜ୍ ଡ୍ରପ୍ କରେ, କିଛି ଭୋଲ୍ଟେଜ୍ ରଖିନିଏ ତା ଭିତରେ, ଜୋର ଜଳୁଛି। ମୁଁ ଧର ଏଇ ଡାଇଭର୍ଟିକୁ ଓଲ୍ଟେଇ ନେବି, ମାନେ ଏ ପଟି ଲାଇନ୍ ଏପଟ ସାଇଡ଼୍ରୁ ନେଇଆସିବି। ଏଥିରେ ମୁଁ ସୋଲ୍ଡିଂ କରିନେଇଛି, ସିଲଭର୍ ପଟ ଲାଇନ୍ ବ୍ୟାଟେରୀର ପ୍ଲସ୍ ସହିତ ସୋଲ୍ଡିଂ କରିନେଇଛି। ଏବେ ବର୍ତ୍ତମାନ ଏଲ୍ ଇ ଡ଼ିର ପ୍ଲସ୍ ସହିତ ପ୍ଲସ୍କୁ ଏବଂ ଏଲ୍ ଇ ଡ଼ିର ମାଇନସ୍ ସହିତ ମାଇନସ୍ କନେକ୍ଟ କରିଦେଲି। ଭଲ ଭାବରେ ଦେଖେଇଦେବା ପାଇଁ ଚାହିଁବି, ଏଲ୍ ଇ ଡ଼ି କିନ୍ତୁ ଜଳିବନି। ଇଏ କେବଳ ଗୋଟେ ରିଭର୍ସରେ କାମ କରେନି, ବାସ୍ ଏଥିରେ ଯଦି ଏପଟ ସାଇଡ଼୍ରୁ କରେଣ୍ଟ ଭିତରକୁ ପଶିଲା ନା, ଇଏ କେବେ ଆଉ ବାହାରକୁ ବାହାର କରିବା ପାଇଁ ଦିଅନି। ଭଲ ମାନେ ଏଲ୍ ଇ ଡ଼ି ବୁଲେଇକି ଲଗେଇ ଦେଖିବା ପାଇଁ ଚାହିଁବି।
ଜଳୁଛି, ଏପଟ ସାଇଡ଼୍ରେ ଲଗେଇବି, ଏଲ୍ଇଡ଼ିରେ ପ୍ଲସ୍ ସହିତ ପ୍ଲସ୍କୁ ମାଇନସ୍ ସହିତ ମାଇନସ୍କୁ ଲଗେଇଲି, ଏ ବର୍ତ୍ତମାନ ଜଳୁଛି ଏପଟ ଡାଇଭର୍ଟର, କିନ୍ତୁ ଏପଟ ସାଇଡ଼୍ରେ ଜଳିବନି କାରଣ ଡାଇଭର୍ଟର ଗୋଟିଏ ସାଇଡ଼୍ରୁ ଏପ ମାନେ ଧଳା କଲର୍ ସାଇଡ଼୍ରୁ ମାନେ ସିଲଭର୍ ପଟ ଲାଇନ୍କୁ କରେଣ୍ଟ ନିଏ, ବାସ୍ ବାହାରକୁ ଛାଡ଼େନି ଗୋଟା ଗୋଟା ଚାର୍ଜର୍ରେ। ଇଏ ହେଲା ଗୋଟେ ଚାର୍ଜର୍, ଏଥିରେ ଡାଇଭର୍ଟ ମାନେ ସଭା ଲାଷ୍ଟକୁ ଗୋଟିଏ ଡାଇଭର୍ଟ ଲାଗିଛି, ଡାଇଭର୍ଟ ଏଥିପାଇଁ ଲାଗିଛି ଯଦି ଧର କରେଣ୍ଟ ଏ ଏପଟ ସାଇଡ଼୍କୁ ଏପଟ ସାଇଡ଼୍, ଏ ଦୁଇଟା ତାର ପଏଣ୍ଟ ଭଲ ଭାବରେ ଦେଖେଇଦେବାକୁ ଚାହିଁବି, ଏ ଦୁଇଟା ତାର ପଏଣ୍ଟ ଏପଟ ସାଇଡ଼୍କୁ ଏପଟ ସାଇଡ଼୍ ପ୍ରିଣ୍ଟ ଆସିଛି, ଏବେ କେବଳ ମାନେ କରେଣ୍ଟ ବାହାରକୁ ବାହାରିଯିବ ମାନେ ମୋବାଇଲ ଚାର୍ଜ ମୋବାଇଲକୁ ପଳେଇବ, କିନ୍ତୁ ମୋବାଇଲରୁ ଆସୁଥିବା କରେଣ୍ଟ ଚାର୍ଜର ଭିତରକୁ ଆସିପାରିବନି, ସେଥିପାଇଁ ଡାଇଭର୍ଟକୁ ଲଗାଯାଏ। ଡାଇଗ୍ରାମରେ ଭଲ ଭାବରେ ବୁଝାଇବା ପାଇଁ ଚାହିଁବି, ଇଏ ଧର ଗୋଟେ ଡାଇଭର୍ଟ, ସେମିତି ଗୋଟେ ଚିତ୍ରଟିଏ କରି ନେଉଛି, ଇଏ ହେଲା ତାର ବ୍ଲାକ୍ ପଟ ସାଇଡ଼୍ ପଏଣ୍ଟ, ଇଏ ତାର ଦୁଇଟା ପଏଣ୍ଟ, ଏଥିରେ ଇଏ ହେଲା ମାଇନସ୍ ଇଏ ହେଲା ପ୍ଲସ୍, ଇଏ ଡାଇଭର୍ଟ ଇଏ ତାର ଦୁଇଟା ପଏଣ୍ଟ, ଇଏ ଥିଲା ତାର ମାଇନସ୍ ଇଏ ହେଲା ପ୍ଲସ୍। ଯଦି ଧର ଆମେ ଏ ଦେଖିଲେ ନା ଏ ଯେଉଁ ବ୍ରିଜ୍ ରେକ୍ଟିଫାୟାରରେ, ଏ ଯେଉଁ ବ୍ରିଜ୍ ରେକ୍ଟିଫାୟାରରେ ଏଥିରେ କିନ୍ତୁ ପ୍ଲସ୍ ବାହାରୁଛି କାରଣ ଏପଟ ସାଇଡ଼୍ରୁ ଏସି ପଏଣ୍ଟ ଦିଆହେଲେ ଏପଟ ସାଇଡ଼୍କି କରେଣ୍ଟ ପାସ୍ କରାଉଛି ନା, ସେଥିପାଇଁ ଏପଟ ସାଇଡ଼୍ରେ ପ୍ଲସ୍ ବାହାରୁଛି, ଏପଟ ସାଇଡ଼୍ରେ ମାଇନସ୍ ହେଇଯାଉଛି, ସେଥିପାଇଁ ଏପଟ ସାଇଡ଼୍ରେ ପ୍ଲସ୍ ହେଇଯାଉଛି ଏପଟ ସାଇଡ଼୍ରେ ମାଇନସ୍ ହେଇଯାଉଛି, ସେଥିପାଇଁ ୟାକୁ ପ୍ଲସ୍ କହନ୍ତି ୟାକୁ ମାଇନସ୍ କହନ୍ତୁ, କିନ୍ତୁ ଏଇଟା କିନ୍ତୁ ମାଇନସ୍ ଏଇଟା କିନ୍ତୁ ପ୍ଲସ୍, ଯେ ଏଥିପାଇଁ ଯେ ଏପଟ ସାଇଡ଼୍ରେ ଯଦି ଆମେ କରେଣ୍ଟ ଦେବା ଏପଟ ସାଇଡ଼୍ରେ ବାହାରିବ, ଏପଟ ସାଇଡ଼୍ରେ ଯେଉଁ କରେଣ୍ଟ ଦେବା ମାନେ ଆମେ ଧର ବ୍ୟାଟେରୀର ପ୍ଲସ୍ ଦେବା, ଏପଟ ସାଇଡ଼୍ରେ ସେଇ ବ୍ୟାଟେରୀ ପ୍ଲସ୍ ବାହାରିବ, ସେଥିପାଇଁ ଏପଟ ସାଇଡ଼୍ରେ ତାକୁ ପ୍ଲସ୍ ତାକୁ ପ୍ଲସ୍ କୁହାଯାଏ, ଏପଟ ସାଇଡ଼୍ରେ ମାଇନସ୍ କୁହାଯାଏ, ହେଲେ କିନ୍ତୁ ଏଇଟା ମାଇନସ୍ ଏଇଟା ହେଲା କିନ୍ତୁ ପ୍ଲସ୍। ଏଇ ବ୍ରିଜ୍ ରେକ୍ଟିଫାୟର୍ ବା ଡାଇଭର୍ଟର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଯଦି କିଛି ବି ଶିଖିବା ପାଇଁ ମିଳିଥାଏ ଲାଇକ୍ କରିବେ ଏବଂ ସେୟାର୍ ମଧ୍ୟ କରିବେ।